ଚାନ୍ଦବାଲି ରେ ଚାଲିଛି କ'ଣ? ମାଡ଼ ମାରି ସାଧାରଣ ଲୋକଙ୍କୁ ଦରମରା କରୁଛନ୍ତି ବିଜେଡିର ଗୁଣ୍ଡା। ପୋଲିସ କହୁଛି ଏମିତି କେସରେ ଦଫା ନାହିଁ, କାର୍ଯ୍ୟାନୁଷ୍ଠାନ ନେଇ ପାରିବୁନି। ଆସି କହିଲି ଥାନାର ଜଣେଇଲି, ଥାନା ସାର୍ କହିଲେ କହିଲେ ନାଇଁ ନାଇଁ ସାର୍, ସେ ବେଲ୍ ହେଇ ସାରିଲେଣି। ମୋତେ ଖୁଣ୍ଟିଆ ସାର୍ଙ୍କୁ ଫୋନ୍ କଲି, ଖୁଣ୍ଟିଆ ସାର୍ କହିଲେ ସେ କେସ୍ କିଛି ନାହିଁ, ଦଫା କିଛି ନାହିଁ, ଉକେଲ କ'ଣ ଲେଖିଛି ଶୁଣିଲେ ତ? ଇଏ ହେଉଛି ଚାନ୍ଦବାଲିରେ ଚାଲିଥିବା ରାଜନୈତିକ ଆତଙ୍କରାଜର ଝଲମ। କଥା ନ ମାନିଲେ ଯେଉଁଠି ଦେଖୁଛନ୍ତି ଲୋକଙ୍କୁ ପିଟୁଛନ୍ତି ବିଜେଡିର କର୍ମୀ। ଆଉ ଅଭିଯୋଗ ଏହା ଯେ ଏମାନେ ଚାନ୍ଦବାଲିର ପାୱାରଫୁଲ ବିଧାୟକ ବୋମକେଶ ରାୟଙ୍କ ଖାସ୍। ନିର୍ଦ୍ଦେଶ ମିଳିବା ମାତ୍ରେ ଲୋକଙ୍କୁ କରୁଛନ୍ତି ଆକ୍ରମଣ। ଏମିତି ଚାଲିଛି ଏଠି ଗୁଣ୍ଡାରାଜ। ଚାନ୍ଦବାଲି ବ୍ଲକ କାଣ୍ଡଗାରେଡ଼ି ପଞ୍ଚାୟତରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଆତଙ୍କରାଜ। ବିଜେପି କର୍ମୀଙ୍କୁ ମରଣାତ୍ମକ ଆକ୍ରମଣ କରିବାରୁ ସ୍ୱାମୀ ସ୍ତ୍ରୀ ଗୁରୁତର। ସଦର ଚାନ୍ଦବାଲି ବଜାରର ଶାସ୍ତ୍ରୀ ନଗରରେ ଅଲେଖ କୁମାର ନାୟକ ଓ ତାଙ୍କ ସ୍ତ୍ରୀ ନିଜ ଅଟୋରେ ଯାଉଥିବା ସମୟରେ ପ୍ରତିପକ୍ଷ ବିଜେଡି କର୍ମୀ ଧନୀ ସ୍ୱାଇଁ, ସୁବାସ ସ୍ୱାଇଁ ଓ ଧନ ବେହେରା ଏକ କୁଦାଳ ବେଣ୍ଟ ସାହାଯ୍ୟରେ ମରଣାତ୍ମକ ଆକ୍ରମଣ କରିବାରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ୱାମୀ ଓ ସ୍ତ୍ରୀ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଆମେ ସ୍ୱାମୀ ସ୍ତ୍ରୀ ଦିନ ଆସିଥିଲୁ ସାବିତ୍ରୀ ମତ ଶାଢ଼ୀ କିଣିବାକୁ। ଶାଢ଼ୀ କିଣିକି ଏଠୁ ଗଲାବେଳେ ଆମର ଗ୍ରାମର ତିନି ଜଣ ଧନ ଆଉ ସୁବାସ ଆଉ ଆହୁରି ଜଣେ ତିନି ଜଣ ମୋତେ ଧନୀ ମୋତେ ବାଡ଼େଇକି ଆମ ମାନେ ବାହାର ଆଗର ଜଗା ବାହାର ଆଗର ମୋତେ ପାଇପ୍ରେ ବାଡ଼େଇଛନ୍ତି। ମୋ ସ୍ତ୍ରୀକି ବାଡ଼େଇକି ତାର ମୁଣ୍ଡ ଫୁଣ୍ଡ ସବୁ ଫଟେଇ ଘସାରିକି ମୋତେ ମୋ ଘର ପାଖକୁ ଯାଇ ପହଞ୍ଚିକି ସେଠି କହୁଛନ୍ତି ଯେ ହଉଛି ନା ତୋ ବାପା ମାଆଙ୍କୁ ବାଡ଼େଇ ସେଠି ପକେଇ ଦେଇକି ଆସିଛୁ, ତୋତେ ବାଡ଼େଇକି ତୋ ଏଇ ପୋଖରୀକି ପକେଇଦେବୁ, ତାପରେ ତୋ କେବିନ୍ଟାକୁ ନିଆଁ ଲଗେଇଦେବୁ। ଏପର୍ଯ୍ୟନ୍ତ ମୋ ଭାଇ ଆଉ ମୋ ଭାଇ ବୋଉ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି। ଏଇଟା କେଉଁ ଆଇନଗତରେ ଅଛି ଯେ ମେଡ଼ିକାଲର ପୋଷ୍ଟ ମାନେ କିଛି ହେଇ ମାନେ ମେଡ଼ିକାଲର ଅଛି ଡେଡ୍ ମାନେ ଲୋକଟା ଅଛି, କିନ୍ତୁ ସେ ବର୍ତ୍ତମାନ ବେଲ୍ରେ ବୁଲୁଛନ୍ତି। ବେଲ୍ରେ ଯାଇସାରିବା ସତ୍ତ୍ୱେ ବି ମୁଁ ଆଜି ଆସିକି ପହଞ୍ଚିଲି ସକାଳେ, ମୋ ଭାଇକି ମୋ ମାଆକୁ କହି ଯାଇଛନ୍ତି ବାଟରେ ଆଉ ତୁମ ଦୋକାନ ଫୋକାନ ଜାଳିଦେମୁ, ଆଉ ତାଙ୍କ ଦୁଇ ଜଣ ମାରିଦେନୁ, ତୁମ ପିଲାପିଲିଙ୍କୁ ସବୁ ମାରିଦେମୁ। ମାନେ ଏସବୁ ଦଳଗତି ବିଜେଡ଼ି ଦଳର ଆଜ୍ଞା କ'ଣ, ଆମ ଚାନ୍ଦବେଲି ଏଇ ବିଜେଡ଼ି ଦଳ ଆଜ୍ଞା କ'ଣ, କେତେ ଦିନ ହେବ ଏଇଭଳିଆ ରାଜନୀତି ଚାଲିବ? ଆମ ଛୁଆପିଲା ନେଇକି ଚଳିବୁ ନା ଆଜ୍ଞା କୁଆଡ଼େ ଛାଡ଼ିକି ପଳେଇବୁ? ସେପଟେ ଏନେଇ ଚାନ୍ଦବାଲି ଥାନାରେ ଦମ୍ପତିଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଛି। ହେଲେ ରାଜନୈତିକ ଚାପ ଆଗରେ ମୁଣ୍ଡ ନୁଆଁଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରୁନି। ତେବେ ଏଠି ବଡ଼ ପ୍ରଶ୍ନ, କାହା ଚାପରେ ପୋଲିସ ଚୁପ୍ ବସିଛି? ବିଧାୟକ ବୋମକେଶ ରାୟଙ୍କ ଖାସ୍ ବୋଲି ମାମଲାରେ ହେଉନି କି କାର୍ଯ୍ୟାନୁଷ୍ଠାନ? ଭଦ୍ରକ ଚାନ୍ଦବାଲିରୁ ଭାଗିରଥୀ ସେଠୀ, ଅର୍ଗସ ନ୍ୟୁଜ୍।